ମନ୍ତ୍ରୀ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ମାନ୍ୟବର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ଖୁଣ୍ଟିଆ ମହୋଦୟ, ମୟୂରଭଞ୍ଜର ସାଂସଦ ନବଚରଣ ମାଝି ମହୋଦୟ, ବାଲେଶ୍ୱରର ସାଂସଦ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଉପମୁଖ୍ୟ ସଚେତକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ, ରାଜ୍ୟସଭାର ସାଂସଦ ଭଉଣୀ ମମତା ମହାନ୍ତ ମହୋଦୟ, ବିଧାୟକ ଉଦଳ ଶ୍ରୀ ଭାସ୍କର ମଢ଼େଇ ମହୋଦୟ, ବିଧାୟକ ଶ୍ରୀ ପ୍ରକାଶ ସୋରେନ ମହୋଦୟ, ବିଧାୟକ ବଡ଼ସାହି ଶ୍ରୀ ସନାତନ ବିଜୁଳି ମହୋଦୟ, ବିଧାୟକ ରାଇରଙ୍ଗପୁର ଶ୍ରୀ ଜ୍ୱଲେନ ନାୟକ ମହୋଦୟ, ବିଧାୟକ ସାରସକଣା ଶ୍ରୀ ଭାଦବା ହଂସଦା, ବିଧାୟକ ବାଙ୍ଗୁରିପୋଷି ଆମ ପାଖେ କହୁଥିଲେ ଏ ଟଙ୍କାକୁ କୋଉଠି ନିବେଶ କରିବେ ଏବଂ କଣ ଆଶା ରଖିଛନ୍ତି? ମୁଁ ଆଶା ରଖିଛି, ଆମର ଯେଉଁ ରେଡିମେଡ୍ ଦୋକାନ ଅଛି, ଶାଢୀ ଦୋକାନ ଅଛି, ଏ 5000 ଟଙ୍କାକୁ ମୁଁ ସେ ଶାଢୀ ଦୋକାନ ରେଡିମେଡ୍ ଦୋକାନରେ ଲଗେଇବି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ କହୁଥିଲେ କି ତାଙ୍କର ଶାଢୀ ଦୋକାନ ଅଛି ଏବଂ ଏ ଟଙ୍କା ସେ ଶାଢୀ ବ୍ୟବସାୟରେ ଲଗେଇବେ ଏବଂ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି, କେତେ ଖୁସି ଅଛନ୍ତି ଏବଂ କଣ କରିବେ? ଏଇ ଟଙ୍କାକୁ ବହୁତ ଖୁସି ଅଛୁ, ଆଉ ମୁଁ ଛେଳି ଦୁଇଟା କିଣିବି। କେତେବେଳେ ଜାଣିଲେ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି? ଆଜ୍ଞା, କେତେବେଳେ ଜାଣିଲେ, କେତେବେଳେ ଦେଖିଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି? ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ଯେଉଁ ମହିଳାମାନେ ଏଠାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ଉପସ୍ଥିତ ରହିବା ସମୟରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ତେବେ ଆମ ସହିତ ଅନ୍ୟ ଜଣେ ମହିଳା ମଧ୍ୟ ଅଛନ୍ତି, କଣ କହିବେ? ଆପଣଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, କଣ କହିବେ, କେମିତିକା ଲାଗୁଛି? ବହୁତ ଖୁସି ଅଛି, ମୁଁ ଭାବୁଛି ମୋ ଦୋକାନ ଅଛି, ସେ ଦୋକାନରେ ଲଗେଇବି ଆଉ ବିଜନେସକୁ ବଢ଼େଇବି ବୋଲି ଭାବୁଛି। କୋଉଠୁ ଆସିଛନ୍ତି ଆପଣ? ଯେହେତୁ ଟଙ୍କା ଏବଂ ଏ ଯୋଜନା ଆପଣମାନଙ୍କର କେତେ କାମରେ ଆସିବ? ଆମମାନଙ୍କର ବହୁତ କାମରେ ଆସିବ, ଆମେ ଟିକେ ଟିକେ ଅଭାବକୁ ଆମେ ପୂରଣ କରିପାରିବା, ବିଜନେସ ଆଗକୁ ବଢ଼େଇଲେ ଆଉ ଭାବୁଛୁ ଆମେ ଆଗକୁ ବଢ଼େଇବା ଏଇ ଟଙ୍କାରେ। ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜା ଅଛି, ପାର୍ବଣ ଋତୁ ଚାଲିଛି ଏବଂ ପୂଜା ମଧ୍ୟ ସବୁଆଡେ ଚାଲିଛି, ପୂଜାରେ କିଛି କିଣାକିଣି କରିବାର ପ୍ଲାନିଂ କରିଛନ୍ତି? ନା ନା, ଆମେ ବିଜନେସରେ ଲଗେଇବା, କାମରେ ଲଗେଇବା। ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ତ ଯାଇଛି, କିନ୍ତୁ ସେମାନେ ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି ଏବଂ ସବୁ ଅଞ୍ଚଳରେ ଦୁର୍ଗା ପୂଜା ହେଉଛି, ଖୁବ୍ ଧୁମ୍ଧାମ୍ରେ ପୂଜା ମାନୁଛନ୍ତି ଲୋକମାନେ, ଏବଂ କିନ୍ତୁ ଯେହେତୁ ଏ ଟଙ୍କା ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ସେମାନେ ଏ ଟଙ୍କାରେ କୌଣସି ମଜା ମଜଲିସ୍ ବା କୌଣସି କିଣାକିଣି କରି ନିଜର ସଉକ ମିଟେଇବା ପାଇଁ ସେମାନେ ଚାହୁଁନାହାନ୍ତି। ଏଥିରେ ସେମାନେ କିଛି କାର୍ଯ୍ୟରେ ଏ ଟଙ୍କାକୁ ଉଚିତ କାମରେ ଲଗେଇବେ ଏବଂ ସେଥିରୁ କିଛି ଲାଭବାନ ହେବେ ବୋଲି ସେମାନେ ଆଶା ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ମହିଳାମାନଙ୍କର ଯେଉଁ ଚିନ୍ତାଧାରା ଏବଂ ଯେଉଁ ତାଙ୍କର ଯେଉଁଭଳି ଭାବରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଇଏ ଦର୍ଶାଉଛି ଯେ ଆଗକୁ ମଧ୍ୟ ମହିଳାମାନଙ୍କର କିଭଳି ଭାବରେ ବିକାଶ ହେବ ଏବଂ ମହିଳାମାନଙ୍କୁ କିଭଳି ରାଜ୍ୟ ସରକାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି ତାହା ନିଶ୍ଚିତ ଭାବରେ ଜଣାପଡ଼ୁଛି। ତେଣୁ ଆମ ସହିତ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ସେ ମଧ୍ୟ ଯେଉଁ ସୁଭଦ୍ରା ଯୋଜନାର ଲାଭ ପାଇସାରିଛନ୍ତି, ତେଣୁ ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ରଖିବା, କ'ଣ କହିବେ? ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ମହିଳା ଆମର ଯେଉଁ ସୁଭଦ୍ରା ଯୋଜନାରେ, କେତେ ଖୁସି ଅଛି? ବହୁତ ଖୁସି ଅଛି ମୁଁ, କଣ କହିବେ? ଏ ଟଙ୍କା କୋଉ କାମରେ ଲଗେଇବେ ଏବଂ କେତେ କାମରେ ଆସିବ ଆପଣଙ୍କର? ସେ ଟଙ୍କାକୁ ମୁଁ ମୋର ଯେଉଁ ବିଜନେସଟା କରୁଥିଲି, ଛୋଟ ବିଜନେସଟା, ତାକୁ ଆଉ ଟିକେ ବଢ଼େଇବି, ଆଉ ଟିକେ ଡେଭଲପ୍ କରେଇବି। ଏ ଟଙ୍କା କଣ ସତରେ ଆପଣମାନଙ୍କର ଏତେ କାମରେ ଆସିବ ବୋଲି ଆପଣ ଭାବୁଛନ୍ତି? ହଁ, ଏଇଟା ତ ଏତେ କାମରେ ଆସିବନି, କିନ୍ତୁ ତାପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ଅଛି, ତାପରେ ଆହୁରି ବହୁତ କିଛି ଇନଷ୍ଟଲମେଣ୍ଟ ଅଛି, ତ ଆମେ ଧୀରେ ଧୀରେ ଆଗକୁ ବଢ଼ିବୁ। 5 ବର୍ଷରେ 50,000 ଟଙ୍କା ପାଇବେ ସରକାର, ରାଜ୍ୟ ସରକାର ଦଉଛନ୍ତି ଆପଣମାନଙ୍କ ପାଇଁ ବିଶେଷ କରିକି, ଏହାକୁ ନେଇକି ମାନେ କେତେ ଆପଣଙ୍କ ମନରେ ଖୁସି ଥିଲା ଏବଂ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷା କେମିତି ଥିଲା?